ଜେଲ୍ ବୁଡ଼ିଲେ ମାଡ଼ି ଆଉଛେ ଡର, ଯେନ୍ ଆଡ଼େ ଦେଖ୍ବ ସିଆଡ଼େ ଖାଲି ଅନ୍ଧାର, କେବେ ବିଜୁଳି ଦେଖ୍ବା ତିଲେଇ ମାଲ। ଗାଁରୁ 100 ମିଟର ଦୂରେ ରହିଛେ ଲାଇନ ଖୁଟା, ମାତ୍ର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତିଲେଇମାଲ ଗାଁକେ ପହଞ୍ଚି ନେଇ ପାରବାର ବିଦ୍ୟୁତ ସେବା, ଯାହାର ଲାଗି ସବ ସମୟ ଡିବ୍ରି ଲଗେଇକି ନିଜର ଜୀବନ କାଟୁଛନ୍ ଗାଁ ଲୁକେ। ପିଲାମାନେ ଟିଭି କି ରେଡିଓ କାଣା ନାଇଁ ଜାଣି, କାଁ ଭାଁ କାର ପାଖେ ମୋବାଇଲ ଥିଲେ ବି ପାଖେ ଥିବାର ଗୋଟେ କାରଖାନାକେ ଯାଇକିନା ମୋବାଇଲ ଚାର୍ଜ କରୁଛନ୍। ରାଏ ଥିଲେ ପିଲାଙ୍କର ପାଠପଢ଼ା ସଙ୍ଗେ ଘରୁ ବାହାରିବା ମୁସ୍କିଲ ହେଇ ପଡ଼ୁଛେ। ଅସୁବିଧା ବୋଲେ ଲାଇନ ଫାଇନ କିଛୁ ନି, ରୋଡ଼ ଫୋଡ଼ କିଛୁ ନି ଆଜ୍ଞା, ଅନ୍ଧାର ସାପ କୋଟିଆ ବେଶୀ କୋଟିଆ ବାହାରୁଛେ, କିଛୁ ଆମକୁ ମିଲବାର ନାଇଁ, କେନ୍ତା କରି ଚଲୁଛୁ ଆଜ୍ଞା। ଅନ୍ଧାର ରାତି ଜିନାଡ଼ ଗଲେ ଆନା ଜାନା ହଉଛୁ, ଆମକୁ ସରକାର ବି କିଛୁ ଆମର ବିପିଏଲ ଲାଇନ ମିଲୁଛେ, ସେ ବିପିଏଲ ଲାଇନ ବି ଆମକୁ ସରକାର ନି ଦେବାର ଆଜ୍ଞା। ଲାଇନ ଫାଇନ କିଛି ନି ନା, ବହୁତ ଅସୁବିଧା ଅଛେ, ରାସ୍ତାଘାଟ କିଛି ନି ନା, ସରକାର ତ ଆମକୁ ଦେବାର ନି, ସବୁ ପାସରି ଦଉଛେ, ଖୁବ ଅସୁବିଧାରେ ଅଛୁ। ପିଲା ଛୁଆ ପଢ଼ୁଛନ୍ ଅସୁବିଧାରେ, ଖାଲି 2-3 କିଲୋମିଟର ହେବା ବେଲପଡ଼ା ନୁ ଅଛୁ ଇଠାନେ, ଆରୁ ପୁରା 70-80 ବରଷ ହେଲାନ ଇଠାନେ ଅଛୁ, କିଛି ନି କହ ସୋର କରବାର ସରକାର। ବିଦ୍ୟୁତ ସମସ୍ୟା ବାବଦ ନେ ବହୁତ ଥର ପ୍ରଶାସନକେ ଜଣେଇଛନ୍ ଗାଁ ଲୁକେ, ହେଲେ କେନ୍ସି ଲାଭ ନାହିଁ। ସିଆଡ଼େ ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେବାନୁ ବେଲପଡ଼ାର ଜଣେ ସମାଜସେବୀ ଆଲୋଲ ବେହେରା ଗୋଟେ ସୋଲାର ଲାଇଟ ଯୋଗାଇ ଦେଇଛନ୍। ଗୁଲଗୁଲା ହେଇକିରି ଚଲୁଛୁ ନା, ଏନ୍ତା ରାତ ବିକାଲ ତ ଚଲୁଛୁ ନା ଆଜ୍ଞା। କଣ ଅସୁବିଧା ହଉଛି? ଲାଇନ ନି କି କିଛୁ ନି, ରୋଡ ବି ନି, ରୋଡ ରାସ୍ତା କିଛୁ ନି କରିଦେବା ସରକାର। ପିଲା ଛୁଆର ସ୍କୁଲ ଦୂରିଆ ହେଇଯାଉଛି, ସେନୁ ପଢ଼ିକିରି ହେଲେ ଇନେ ଅନ୍ଧାର ରାତି କେତେ ପଢ଼ବେ, ନି ପଢ଼ନ ଡିବ୍ରି ଉଙ୍କିଆତି ପଢ଼ୁଛନ୍। ଆମ ସରକାର ଦେଖୁନ୍, ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ ଗୋଟେ ଦୁଇଟା ପରିବାର ଥିଲେ ବି ଆମେ ଲାଇନ ଲଗେଇ ହେଉଛେ, କିନ୍ତୁ ଆମେ ବାରମ୍ବାର ଆମର ତିଲେମାଲ ଜାଗାରୁ ମୁଇଁ ସମସ୍ତଙ୍କୁ ନେଇକିରି ଇଲେକ୍ଟ୍ରିକ ଅଫିସରେ ଆମେ ଆପ୍ଲିକେସନ କରୁଛୁ ଆମକେ ଲାଇନ ଆସୁ ବୋଲିକିରି, କିନ୍ତୁ ଆଜ ତ କେହି ନି ଶୁଣବାର। ସମସ୍ତେ କହୁଛନ୍ ଏଷ୍ଟିମେଟ୍ ହେଇଛେ। ବିଧାୟକ ମହୋଦୟ ବି ତାଙ୍କୁ ଜଣା ହେଇଛେ, ସେ କହିଲେ ବହୁତ ଜଲ୍ଦି ଲାଗିଯିବା ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ନାଇଁ ଲାଗବାର ଆଜ୍ଞା। ଏମାନଙ୍କୁ ଆଜ୍ଞା ଗୋଟେ ଆମେ ସୋଲାରଟେ ସହଯୋଗ କରିଥିଲୁ, ଗୋଟେ ସୋଲାରଟେ ଖାଲି ଦେଇଛୁ, ସେ ସୋଲାର ଜରିଆରେ ମାନେ ଚଲୁଛନ୍, ଆଉ ରାତି ଆଜ୍ଞା ଲଣ୍ଠନ ଡିବ୍ରି ଏସବୁ ଜିନିଷରେ ଚଲୁଛନ୍, ତାଙ୍କର ଛୁଆମାନେ ବି ସେଥିରେ ପାଠ ପଢ଼ୁଛନ୍, ଦିନବେଲା ପାଠ ପଢ଼ୁଛନ୍, ରାତି ତ ଡିବ୍ରି ଲଗେଇକିରି କିରୋସିନି ତ ଦେଖୁଛନ୍, ଅସୁବିଧା ଅଛି, କିନ୍ତୁ ସେଥିରେ ବି ସେମାନେ ଗୁଜୁରାଣ ମେଣ୍ଟ କରୁଛନ୍ ଆଜ୍ଞା। ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ବେଲପଡ଼ା ବ୍ଲକ ତିଲେମେଲ ଗାଁରେ ସୌଭାଗ୍ୟ ଯୋଜନା ଫେଲ୍ ମାରିଛି। ତିଲେମେଲ ଗାଁର 20 ପରିବାର ଦୀର୍ଘ 30 ବର୍ଷ ହେଲାଣି ଅନ୍ଧାରରେ ଜୀବନ କାଟୁଛନ୍ତି। ସେମାନେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ପାଟନାଗଡ଼ ବେଲପଡ଼ାରୁ ସଦାଶିବ ସରାଫ, ଅର୍ଗସ ନ୍ୟୁଜ୍।